କଣେଇ କଣେଇ ଚାହୁଁଥିଲା ମତେ, କଥା ମୋର ବସି ଭାବୁଥିଲା ସତେ। ଝଲମଲ ହୋଇ ମୁହଁ ତା ଝଲସେ, କିଏ ସେ? ଗୋଲାପୀ ଓଠକୁ ଆଖିର କଜଳ, ରୂପ ଦେଖି ଲାଗେ ବୟସ 16। ଚମ୍ପା ଫୁଲ ପରି ବାସନା ଦିଏ ସେ, କିଏ ସେ? ଓଠ ତାର ଚାପି ହସି ଦେଉଥିଲା, ତା ଆଖି ଭାଷାରେ ମୋତେ ଖୋଜୁଥିଲା। ହାତରେ ଲୁଚାଇ ଗୋଲାପ ଧରେ ସେ, କିଏ ସେ? ଅଚିହ୍ନା ମୁହଁକୁ ସମ୍ପର୍କ ଅଜଣା, ବାଟ ଜାଣିକି ବି ହୁଏ ବାଟ ବଣା। ପ୍ରେମର ବାଣରେ ଆଘାତ କରେ ସେ, କିଏ ସେ? ମତେ ଦେଖି କାଇଁ ମୁହଁ ତା ଲୁଚାଏ, ହାତରେ ତାହାର ମୁହଁ ଢାଙ୍କି ଦିଏ। ଆବାଜ ମୋ ଶୁଣି ଚମକି ପଡ଼େ ସେ, କିଏ ସେ? ଦିନେ ଆସି ମୋର ହାତ ଧରି ନେଲା, ଏକ ଲଏ ମତେ ଚାହିଁ ରହିଥିଲା। ପ୍ରେମର ନଈରେ ଭସେଇ ନିଏ ସେ, କିଏ ସେ?